ଆଜି ଆମେ ଚାରିର ବିଭାଜ୍ୟତା ସୂତ୍ର ଜାଣିବା। ଚାରିର ଆମେ ତିନୋଟି ବିଭାଜ୍ୟତା ସୂତ୍ର ଜାଣିବା। ତାହେଲେ ଭିଡ଼ିଓକୁ ଭଲ ଭାବେ ଦେଖିବା ଏବଂ ତିନୋଟି ବିଭାଜ୍ୟତା ସୂତ୍ରକୁ ଜାଣିବା ସହଜରେ। ଏଠାରେ ସଂଖ୍ୟା ଗୁଡ଼ିକ ହେଲା 12, 17, 56, 63, 324, 5122। ଏଠାରେ ପ୍ରଥମ ସୂତ୍ର ହେଲା ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଚାରି ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି ଚାରି ଦ୍ୱାରା ବିଭାଜ୍ୟ। ଏଠାରେ ଦଶକ ଏକକର ଥିବା ଅଙ୍କ ଗୁଡ଼ିକ ହେଲା ଏଠାରେ 12, ଏଠାରେ 17, ଛପନରେ 56, ଏଠାରେ ତିନି ଅଙ୍କ ସଂଖ୍ୟା ହେଲା 324 ଏବଂ ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କ ନେଇ ଗଠିତ ସଂଖ୍ୟା ହେଲା 24। 5122ରେ ଦଶକ ଓ ଏକକ ସ୍ଥାନରେ ଥିବା ଅଙ୍କ ନେଇ ଗଠିତ ଦୁଇ ଅଙ୍କ ସଂଖ୍ୟା ହେଲା 22। ଯଦି 12, 17, 56, 63, 24 ଏବଂ 22 ଚାରି ଦ୍ୱାରା ବିଭାଜ୍ୟ, ତେବେ ଏହି ସଂଖ୍ୟା ଗୁଡ଼ିକ ଚାରି ଦ୍ୱାରା ବିଭାଜ୍ୟ ହେଲେ। ତାହେଲେ ଆସ ପ୍ରଥମ ସୂତ୍ରଟିକୁ ବୁଝିବା। ଯେଉଁ ସଂଖ୍ୟାର ଦଶକ ଏକ ସ୍ଥାନ ଥିବା ଅଙ୍କଟି ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଚାରି ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି ଚାରି ଦ୍ୱାରା ବିଭାଜ୍ୟ। ଏଠାରେ ଆମେ 12 ଅଙ୍କିଆ ପଢିବା। 4 1 4, 4 2 8, 4 3 12। ଏହି ସଂଖ୍ୟାଟି 12 ସଂଖ୍ୟାଟି ଚାରି ଦ୍ୱାରା ବିଭାଜ୍ୟ ଅଟେ। ଆସ ଏବେ ଆମେ 17 ଦେଖିବା। 17 ଅଙ୍କିଆ ପଢିବା। 4 1 4, 4 2 8, 4 3 12, 4 4 16, 4 5 20। 17ରୁ 20 ବଡ଼ ସଂଖ୍ୟା। 16 17 ମଧ୍ୟରେ 16 20 ମଧ୍ୟରେ 17 ଅଛି। 16 ପରେ 20 ଚାରି ଦ୍ୱାରା ବିଭାଜ୍ୟ, ତେବେ ଏହି ସଂଖ୍ୟାଟି ଚାରି ଦ୍ୱାରା ବିଭାଜ୍ୟ ନୁହେଁ। କିନ୍ତୁ ଏଠାରେ 56 ରହିଲା, ତାପରେ 63, ଏଠାରେ 24, ଏ ସଂଖ୍ୟାଟି 324। ଆମେ ଯଦି ଚାରି ପଣିକିଆ ପଢିବା ତାହେଲେ 424 ହେବ। ଏ ସଂଖ୍ୟାଟି 24 ସଂଖ୍ୟାଟି ତିନି ଦ୍ୱାରା 24 ସଂଖ୍ୟାଟି ଚାରି ଦ୍ୱାରା ବିଭାଜ୍ୟ ଅଟେ, ତେବେ ଏହି 324 ସଂଖ୍ୟାଟି ଚାରି ଦ୍ୱାରା ବିଭାଜ୍ୟ ହେବ। ଠିକ୍ ସେହିପରି 5122, ଏଠାରେ 22 ହେଲା, ଦଶକ ଏକକୁ ନେଇ ଗଠିତ ସଂଖ୍ୟାଟି ହେଲା 22। ଚାରି ପରୀକ୍ଷା ପଡ଼ିବା, 4 5 20, 424, ଏଠାରେ 22 ଚାରି ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏହି ସଂଖ୍ୟାଟି ବିଭାଜ୍ୟ ନୁହେଁ। ଆମେ ଚାରି ପଣିକିଆ ପଢି କହିପାରିଲା। ଏବେ ଆମେ କିନ୍ତୁ ଆମେ ଏହି ପଦ୍ଧତିରେ ଆମେ ଏହି 56 ଓ 63କୁ କହିପାରିଲା, ଏଥିପାଇଁ ଆମେ ଅନ୍ୟ ଏକ ସୂତ୍ରଟିକୁ ଜାଣିବା, ଯାହାଦ୍ୱାରା ଆମେ ହରଣ ନ କରି ଆମେ ଏହି ସଂଖ୍ୟାଟି ବିଭାଜ୍ୟ କି ନୁହେଁ ଆମେ ଜାଣିପାରିବା। ବିଭାଜ୍ୟତା ସୂତ୍ର ହେଲା କୌଣସି ସଂଖ୍ୟା ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ କି ନାହିଁ ହରଣ ନ କରି ଜାଣିବା ପଦ୍ଧତିକୁ ବିଭାଜ୍ୟତା ନିୟମ କୁହାଯାଏ। ହରଣ ନ କରି ଜାଣିବା, ତାହେଲେ ଆମେ କିପରି ହରଣ ନ କରି ଏହି 56 ଓ 63କୁ ଚାର ବିଭାଜ୍ୟତା ହେବ କି ନାହିଁ ଜାଣିବା ପାଇଁ ଆମେ ସୂତ୍ର 2କୁ ଯିବା। ଏହା ହେଉଛି ସୂତ୍ର 1, ତାର ରୂପରେ ଆମେ ଚାରିର ବିଭାଜ୍ୟତା ସୂତ୍ର 2କୁ ଯିବା। ବିଭାଜ୍ୟତା ନିୟମ ଚାରିର 2 ନମ୍ବର ସୂତ୍ର ହେଲା ଯେଉଁ ସଂଖ୍ୟାର ଦଶକ ସ୍ଥାନରେ ଯୁଗ୍ମ ସଂଖ୍ୟା ଓ ଏକକ ସ୍ଥାନରେ 0, 4, 8 ଥାଏ, ସେହି ସଂଖ୍ୟାଟି ଚାରି ଦ୍ୱାରା ବିଭାଜ୍ୟ ଏବଂ ଯେଉଁ ସଂଖ୍ୟାର ଦଶକ ସ୍ଥାନରେ ଅଯୁଗ୍ମ ଓ ଏକକରେ 2 ଓ 6 ଥାଏ, ସେହି ସଂଖ୍ୟାଟି ଚାରି ଦ୍ୱାରା ବିଭାଜ୍ୟ ଅଟେ। ଦଶକ ଘର ଯୁଗ୍ମ ହୋଇଥିବ ଏବଂ ଏକକ ଘରେ 0, 4, 8 ଥିବ, ଏହା ହେଲା। ତାପରେ
ଦଶକ ଘର ଯୁଗ୍ମ, ଏଠାରେ ଦେଖ ଦଶକ ଘର ଅଯୁଗ୍ମ, ଅଯୁଗ୍ମ ହେଇଥିଲେ କଣ ଥିବ, ଅଯୁଗ୍ମ ହେଇଥିଲେ ଦୁଇ ଛଅ ଥିବ, ଅଯୁଗ୍ମ ହେଇଥିଲେ କଣ ଥିବ ଦୁଇ ଛଅ ଥିବ, ଦୁଇ ଛଅ ଥିବ ଅଯୁଗ୍ମ। ଏଠାରେ ଦେଖ ଯୁଗ୍ମ ଏବଂ ଅଯୁଗ୍ମ ଅଛି ସଂଖ୍ୟା, ଯୁଗ୍ମ ସଂଖ୍ୟା ହେଲା ଏକ, ଅଯୁଗ୍ମ ଏକ ତିନି, ଏକ ତିନି ପାଞ୍ଚ ସାତ ନଅ, ଏବଂ ଯୁଗ୍ମ ସଂଖ୍ୟା ହେଲା ଦୁଇ ଚାରି ଛଅ ଆଠ ଏବଂ ଶୂନ। ଅଯୁଗ୍ମ ସଂଖ୍ୟା ଥିଲେ ଯଦି ଦଶକ ଘରରେ ଅଯୁଗ୍ମ ସଂଖ୍ୟା ଅଛି, ଏକକ ଘରରେ କଣ ଥିବା କଥା, ଏକକ ଘରରେ ଦୁଇ ଏବଂ ଛଅ ଥିବ, ଏବଂ ଯଦି ଦଶକ ଘରରେ ଯୁଗ୍ମ ସଂଖ୍ୟା ଅଛି ତାହେଲେ ଏକକ ଘରରେ ଶୂନ ଚାରି ଆଠ ଥିବା ଦରକାର, ତେବେ ସେ ସଂଖ୍ୟାଟି ହେବ। ଅଯୁଗ୍ମ ଥିଲେ ଦୁଇ ଛଅ ଥିବ, ଯାହା ଦୁଇ ଓ ଛଅ ଚାରି ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ଦୁଇ ଚାରି ଛଅ ଆଠ ଶୂନ, ଏହା ହେଉଛି ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଦେଲେ ଚାରି ଦ୍ୱାରା ବିଭାଜ୍ୟ ସଂଖ୍ୟା ଥିବା କଥା, ଶୂନ ଚାରି ଆଠ। ତାହେଲେ ଆମେ ଏବେ ଦେଖିବା ଏଇ ସୂତ୍ରଟିକୁ ବୁଝିଲା, ସୂତ୍ରଟି ହେଲା ଦଶକ ଘରରେ ଯୁଗ୍ମ ସଂଖ୍ୟା ଥିବ ଆଉ ଏକ ଘରରେ ଶୂନ ଚାରି ଆଠ ଥିବ, ଏବଂ ଦଶକ ଘରରେ ଯଦି ଅଯୁଗ୍ମ ସଂଖ୍ୟା ଅଛି ଏକ ଘରେ ଦୁଇ ଛଅ ଚାର। ଏଠାରେ ଦେଖ ଆମେ ପୂର୍ବ ସୂତ୍ରରେ ବାରକୁ କରିଥିଲା, ଏଠାରେ ସେଇ ସୂତ୍ର ମଧ୍ୟ ପ୍ରୟୋଗ କରିବା। ବାର ଏକ ଘରରେ ଏକ ଅଛି, ଏକ ଘରରେ ଅଯୁଗ୍ମ ଥିଲେ ଏଠାରେ ଦୁଇ ଛଅ ଥିବାର କଥା, ଦୁଇ ଛଅ ଅଛି, ତାହେଲେ ଏହି ସଂଖ୍ୟାଟି ବିଭାଜ୍ୟ ହେଲା। ତାପରେ ସତର, ସତରରେ ଏକ ଘରେ ଏକ ଅଛି ଏବଂ ଦଶକ ଘରେ ସାତ ଅଛି, ସାତ ଏକ ଘରେ ଅଯୁଗ୍ମ ଅଛି, ଏଠାରେ ଦୁଇ କିମ୍ବା ଛଅ ରହିବା ଦଶା ଥିବାରୁ ଏହି ସଂଖ୍ୟାଟି ବିଭାଜ୍ୟ ହେଲା ନାହିଁ। ତାପରେ ଆମେ ଯିବା ଛପନକୁ, ଛପନ ଏକ ଘରେ ପାଞ୍ଚ ଅଛି ଏବଂ ପାଞ୍ଚ ହେଉଛି ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ଥିଲେ ଏଠାରେ ଦୁଇ କିମ୍ବା ଛଅ ରହିବା କଥା, ଛଅ ଅଛି, ତେଣୁ ଏହି ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ, ସରି ଚାରି ଦ୍ୱାରା ବିଭାଜ୍ୟ ଅଟେ ଛପନ ସଂଖ୍ୟାଟି। ଏବେ ଆସ ଆମେ ତେଷଠିକୁ ଯିବା, ତେଷଠିରେ ଦେଖ ଛଅ ହେଉଛି ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଥିଲେ ଏଠାରେ ଆମ ଶୂନ ଚାରି ଆଠ ରହିବା କଥା, ଏଠାରେ ନାହିଁ, ତେଣୁ ଏହି ସଂଖ୍ୟାଟି ଆମର ଚାରି ଦ୍ୱାରା ବିଭାଜ୍ୟ ନୁହେଁ। ଆସ ଏବେ ଆମେ ଚାରିର ବିଭାଜ୍ୟତା ସୂତ୍ର ତିନି ନମ୍ବରକୁ ଜାଣିବା। ଦୁଇ ନମ୍ବରରେ ଆମେ କଣ କହୁଥିଲା, ଯଦି ଏକକ ଦଶକ ଘର ଯଦି ଯୁଗ୍ମ ଥିଲା ତାହେଲେ ଶୂନ ଚାରି ଆଠ ଥିଲା, ଏବଂ ଅଯୁଗ୍ମ ଥିଲେ ଦୁଇ ଛଅ ହଉଥିଲେ ହଉଥିଲା। ଏବେ ଆମେ ଆଉ ଗୋଟେ ସୂତ୍ରକୁ ଯିବା, ଏହି ସୂତ୍ରଟିକୁ ଆମକୁ କଣ କରିବାକୁ ହେବ, ଦଶକ ଘରକୁ ଦୁଇ ଗୁଣ କରିବା। ବାରରେ ଦଶକ ଘରର ଦୁଇ ଗୁଣ ହେଲା ଏକ ଗୁଣ ଦୁଇକୁ ଆମେ ଏକକ ଘରର ଅଙ୍କ ସହିତ ମିଶେଇଦେବା, ଏକ ଦୁଣେ ଦୁଇ ଯୁଗ ଦୁଇ ସମ ହେଲା ଚାରି, ତାହେଲେ ଚାରି ଚାରି ଦ୍ୱାରା ବିଭାଜ୍ୟ, ତେବେ ଏହି ବାର ସଂଖ୍ୟାଟି ଚାରି ଦ୍ୱାରା ବିଭାଜ୍ୟ ଗୋଟେ, ଯାହାକି ଆମ ପୂର୍ବରୁ ଯେଉଁ ସୂତ୍ର ଦୁଇଟି ଥିଲା ସେଥିରେ ମଧ୍ୟ ହେଉଥିଲା। ଏବେ ଆମେ ସତରକୁ ଦେଖିବା, ସତର ଏକ ଗୁଣ ଦୁଇ ଯୋଗ ସାତ, ଏକ ଗୁଣ ଦୁଇ ସାତ ହେଲା ନଅ, ନଅ ସତର ନଅ ଚାରି ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏହି ସଂଖ୍ୟାଟି ନୁହେଁ। ଏବେ ଆମେ ଛପନକୁ ଯିବା, ଛପନକୁ ଦେଖ ପାଞ୍ଚର ଦୁଇ ଗୁଣ କରିବ, ପାଞ୍ଚ ଗୁଣ ଦଶ, ଦୁଇ ଛଅ ସମ ହେଲା ଷୋହଳ, ଷୋହଳ ଚାରି ଛଅ ଷୋହଳ, ତେବେ ଏହି ସଂଖ୍ୟାଟି ଚାରି ଦ୍ୱାରା ବିଭାଜ୍ୟ ଅଟେ। ଏବେ ଆମେ ତେଷଠିକୁ ଯିବା, ଛଅ ଦୁଣେ ବାର, ତିନି ପନ୍ଦର, ପନ୍ଦର ଚାରି ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏହି ସଂଖ୍ୟାଟି ଚାରି ଦ୍ୱାରା ବିଭାଜ୍ୟ ନୁହେଁ। ଏବେ ଆମେ ଚବିଶକୁ ଯିବା, ଦୁଇର ଦୁଇ ଗୁଣ ହେଲା ଦଶକ ଘରରେ ଦୁଇ ଅଛି, ଦଶ ଘରକୁ ଦୁଇ ଗୁଣ କରିବା, ଦୁଇ ଦୁଣେ ଚାରି, ଚାରିରେ ଚାରି ମିଶିଲା ଆଠ, ଆଠ ହେଲା, ଆଠ ଚାରି ଦ୍ୱାରା ବିଭାଜ୍ୟ, ଚାରି ଦୁଇ ଆଠ, ତେବେ ଏହି ସଂଖ୍ୟାଟି ଚାରି ଦ୍ୱାରା ବିଭାଜ୍ୟ। ଏବେ ଆମେ ଏହାକୁ ଦେଖିବା, ପାଞ୍ଚ ହଜାର ଏକଶହ ବାଇଶ, ଦୁଇର ଦୁଇ ଗୁଣ ହେଲା ଚାରି, ଚାରି ଦୁଇ ଛଅ, ଛଅ ଚାରି ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏହି ସଂଖ୍ୟାଟି ଚାରି ଦ୍ୱାରା ବିଭାଜ୍ୟ
ମିଳେ। ଆସ ଏବେ ଗୋଟେ ଉଦାହରଣ ଦେଖିବା, 4000 ଇଏ ହେଲା 4,12,344। ଏହାକୁ ଏହି ସୂତ୍ରରେ ଆମେ କରିବା, କଣ କରିବା, ଆମେ ଦଶକ ଘରର ଦ୍ୱିଗୁଣ କରିବା। ହେଉଛି ଦଶକ ଘରର ଦ୍ୱିଗୁଣ, 4 × 2 ହେଲା 8, 8କୁ ଏକ ଘର ଅଙ୍କ ସହିତ ମିଶେଇଦେବା, 8 + 4 ହେଲା 12, 12 4 ଦ୍ୱାରା ବିଭାଜ୍ୟ, ତେବେ ଏହି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏହି ସୂତ୍ର ସାହାଯ୍ୟରେ ଆମେ ମଧ୍ୟ 4ର ବିଭାଜ୍ୟତା ନିୟମ ବାହାର କରିବା ଅତି ସହଜରେ।